ସମଗ୍ର ଦେଶ ଲଜ୍ଜିତ, ମଣିପୁର ବର୍ତ୍ତମାନ କ୍ଷତାକ୍ତ ରକ୍ତାକ୍ତ। 79 ଦିନ ହେଲା ମଣିପୁରର ପରିସ୍ଥିତି ଅଣାୟତ୍ତ ହୋଇକି ରହିଛି। ମହିଳାମାନଙ୍କର ଇଜ୍ଜତ ଲୁଟ୍ କରାଯାଇଛି। କୁକି ସମ୍ପ୍ରଦାୟ ଉପରେ ଆକ୍ରମଣ ଜାରି ରହିଛି। ଘର ପୋଡ଼ୁଛନ୍ତି, ନିଆଁ ଲଗାଉଛନ୍ତି। ଏଇଭଳି ଏକ ଅରାଜକତା ପରିସ୍ଥିତିରେ ଜଣେ ପ୍ରଧାନମନ୍ତ୍ରୀ ଫ୍ରାନ୍ସ ଯାଇକି ଆସିଲେ, ଯୁକ୍ତରାଷ୍ଟ୍ର ଆମେରିକା ଗଲେ, ଫେରିଲେ ବନ୍ୟା ଉପରେ କଥା କହିଲେ, ମଣିପୁର ଉପରେ ମୁହଁ ଖୋଲିଲେ ନାହିଁ। ଗତକାଲିର ଅଭାବନୀୟ ଭିଡ଼ିଓ ଆସିଲା ପରେ 20 ସେକେଣ୍ଡର ନିନ୍ଦା ପ୍ରସ୍ତାବ କରିଦେଇକରି ଗଣମାଧ୍ୟମରେ ପଳାଇ ଯାଇଛନ୍ତି। ଏଭଳି ଏକ ଜଘନ୍ୟ ବିଭତ୍ସ ଦାନବୀୟ ଘଟଣାର ଭାଷା ନାହିଁ ଡିକ୍ସନାରୀରେ ନିନ୍ଦା କରିବା ପାଇଁ। ଆମେ ଭାରତର ନାଗରିକ ହିସାବରେ ନିଜେ ଲଜ୍ଜା ଅନୁଭବ କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ ପ୍ରଧାନମନ୍ତ୍ରୀ ପଦବୀରେ ରହିବା ପାଇଁ। ପ୍ରଧାନମନ୍ତ୍ରୀ ପଦବୀର ଗାରିମା ବଞ୍ଚାଇବା ପାଇଁ ନରେନ୍ଦ୍ର ମୋଦି ତୁରନ୍ତ ଗାଦି ଛାଡ଼ିବା ଦରକାର। ଅମିତ ଶାହ ଯିଏ ଧମକ ଦେଉଛନ୍ତି, ବିଜେପି ସରକାର ନ ଆସିଲେ ଦଙ୍ଗା ହେବ, କର୍ଣ୍ଣାଟକରେ ଧମକ ଦେଇଥିଲେ, ତାଙ୍କ ବିଭାଗ ଏଇଟା, ସିଏ ଯାଇଥିଲେ ମଣିପୁର, ସିଏ ଆସିଲା ପରେ ଦଙ୍ଗା, ହିଂସା, ରକ୍ତପାତ ଆହୁରି ବଢ଼ିଲା ଏବଂ ଏଇଭଳି ଅତ୍ୟାଚାର ଚାଲିଲା। ଅମିତ ଶାହ ତୁରନ୍ତ ସେ ଗାଦିରୁ ଯିବା ଦରକାର। ଆଉ ଗୋଟେ ନିର୍ଲଜ୍ଜ ମୁଖ୍ୟମନ୍ତ୍ରୀ ସେଇଠି ରହିଛନ୍ତି ମଣିପୁରରେ, ତାଙ୍କର କୌଣସି ଲଜ୍ଜା ନାହିଁ। ବିରଳ ମୁଖ୍ୟମନ୍ତ୍ରୀ ନାଟକବାଜି କରୁଛନ୍ତି, ସିଏ ତୁରନ୍ତ ଗାଦି ଛାଡ଼ିବା ଦରକାର। ମଣିପୁରରେ ଅବିଳମ୍ବେ ଶାନ୍ତି ପ୍ରତିଷ୍ଠା ହେବା ଦରକାର। ପାର୍ଲାମେଣ୍ଟରେ ଆଲୋଚନା ବିତର୍କ କରିବା ସହିତ ସମଗ୍ର ମଣିପୁର ଘଟଣାରେ ଶ୍ୱେତପତ୍ର ପ୍ରକାଶ କରିବା ସହିତ ଦେଶବାସୀଙ୍କ ଆଗରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ରାଜ୍ୟ ସରକାର କ୍ଷମା ମାଗିବା ଦରକାର। ଯେତେ କହିଲେ ବି ସେ ମହିଳାଙ୍କର ଇଜ୍ଜତ ସୁରକ୍ଷା ହେବ ନାହିଁ। ପ୍ରମାଣ ହେଲା 9 ବର୍ଷର ଶାସନରେ ଭାରତୀୟ ଜନତା ପାର୍ଟି ଯେତେଦିନ ଶାସନ ଅଧିକ କରିବ, ମନୁବାଦୀମାନେ, ବର୍ଣ୍ଣବାଦୀମାନେ, ମହିଳା ବିରୋଧୀମାନେ, ଅତ୍ୟାଚାରୀମାନେ, ଦଙ୍ଗାକାରୀମାନେ, ଏ ଦେଶ ସ୍ଥିର ହୋଇକି ରହିବ ନାହିଁ। ଏମାନେ ତୁରନ୍ତ ଗାଦିରେ ଯିବା ଦରକାର। ଇଏ ହେଉଛି ଆଜିର ଆହ୍ୱାନ। ରାଜରାସ୍ତାରେ ମହିଳାଙ୍କ ପ୍ରତି ଯୋଉ ନିର୍ଯାତନା କାହିଁକି, ବିଜେପି ସରକାର ଜବାବ ଦିଅ। ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ୍ଦ୍ର ସିଂ ଇସ୍ତଫା ଦିଅ। ଡବଲ ଇଞ୍ଜିନ ସରକାର ହାଇ ହାଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ତଫା ଦିଅ। ଗୃହମନ୍ତ୍ରୀ ଅମିତ ଶାହ ଇସ୍ତଫା ଦିଅ। ମଣିପୁର ଘଟଣା ପାଇଁ ବିଜେପି ସରକାର ଦେଖ ଦେଖ। ମଣିପୁରରେ ମହିଳାଙ୍କ ପ୍ରତି ଯୌନ ନିର୍ଯାତନା ଦେଖ ଦେଖ। ବେଟି ପଢ଼ାଓ ବେଟି ପଢ଼ାଓ କୁଆଡେ ଗଲା, ବିଜେପି ସରକାର ଜବାବ ଦିଅ। ମଣିପୁରର ଡବଲ ଇଞ୍ଜିନ ସାର୍, ମଣିପୁର ଘଟଣାକୁ କେମିତି ଦେଖିଛନ୍ତି ଆଉ ଏଠି ଆସିକି ଆପଣ ଗଣ ବିରୋଧ କରୁଛନ୍ତି, ଏହା ବିଷୟରେ କ'ଣ କହିବେ? ମଣିପୁର ଘଟଣା ଆମ ସମସ୍ତଙ୍କର ବିବେକକୁ ଦୋହଲାଇ ଦେଇଛି। ଆଜି ଯେତେବେଳେ ଆମେ ଚିନ୍ତା କରୁଛୁ, ଆମେ ମଧ୍ୟ ଗୋଟେ ମା ପେଟରୁ ଜନ୍ମ ହେଇଛୁ, ଆମେ ଗୋଟେ ଝିଅର ବାପା, ଆମେ ଗୋଟେ ଭଉଣୀର ଭାଇ, ସେତେବେଳେ ଆମ ସରକାର ମହିଳାମାନଙ୍କୁ ସମ୍ମାନ କଥା ଯେତେବେଳେ କହୁଛି, ଏବଂ ଦେଶର ରାଷ୍ଟ୍ରପତି ଯେତେବେଳେ ମହିଳା ଏବଂ ଆଦିବାସୀ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଛନ୍ତି, ସେତେବେଳେ ମଣିପୁରର ଘଟଣା ଆମ ବିବେକ ଉପରେ ଗୋଟେ ଚରମ ଆଘାତ କହିଲେ ଭୁଲ ହେବ ନାହିଁ। ଏହା ଆମ ସମସ୍ତଙ୍କ ପାଇଁ ଲଜ୍ଜା, ଦେଶ ପାଇଁ ଲଜ୍ଜା। ସବୁଠୁ ଲଜ୍ଜା ହେଉଛି ମଣିପୁରରେ ଚାଲୁଥିବା ଡବଲ ଇଞ୍ଜିନ ସରକାର, ବିଜେପି ସରକାର, ଯିଏ ମହିଳା ସୁରକ୍ଷାଙ୍କ ବାବଦରେ ଏତେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଘଟଣାର 77 ଦିନ ପରେ ସ୍ୱୟଂ ପ୍ରଧାନମନ୍ତ୍ରୀ ତାଙ୍କ ମୁହଁ ଖୋଲିଲେ, ଏ ପର୍ଯ୍ୟନ୍ତ ସିଏ ମଣିପୁର ଘଟଣାରେ ତାଙ୍କର ପ୍ରତିକ୍ରିୟା ଦେଇନଥିଲେ। ତେଣୁ ଯେତେବେଳେ ମଣିପୁର ଜଳୁଛି, ସେତେବେଳେ ଯେମିତି ରୋମରେ ସରକାର ନିରରେ ବୀଣାବାଦନ କରୁଥିଲେ, ଆମ ପ୍ରଧାନମନ୍ତ୍ରୀ ସେତେବେଳେ ବିଦେଶ ଗସ୍ତରେ ରହୁଛନ୍ତି, ମଣିପୁର ଘଟଣାରେ ତାଙ୍କର ମୁହଁ ଖୋଲୁନାହାନ୍ତି। ଏହା ଅତ୍ୟନ୍ତ ଲଜ୍ଜାଜନକ ବିଷୟ, ଆମ ସମସ୍ତଙ୍କର ମୁଣ୍ଡ ତଳକୁ କରିଦେଇଛି। ତୁରନ୍ତ ଏ ଘଟଣାରେ ମଣିପୁରର ମୁଖ୍ୟମନ୍ତ୍ରୀ, ବିଜେପି ସରକାରର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା, ପ୍ରଧାନମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦି ସରକାର ଇସ୍ତଫା ଦେବା କଥା, ଯଦି ମହିଳାମାନଙ୍କର ସମ୍ମାନ ପ୍ରତି ତାଙ୍କର ଟିକେ ସମ୍ମାନ ଥାଏ। ମହେନ୍ଦ୍ର ପରିଡ଼ା, CPIM ଲିବରେସନରୁ କହୁଛି। ମଣିପୁରରେ ଯେଭଳି ଭାବରେ ଦୀର୍ଘ 4 ମାସ ଧରିକିରି ଜଳୁଛେ ମଣିପୁର, ଏବଂ ଭାରତରେ କି ଆଉ କେଉଁଠି ଅଛି ଆମେ ଜାଣିପାରୁନୁ। ନରେନ୍ଦ୍ର ମୋଦି ସରକାର ଦୀର୍ଘ 4 ମାସ ଧରିକିରି ଚୁପ୍ ରହିଥିଲେ।
ଏବଂ ୟୁରୋପ ଯେତେବେଳେ ଗସ୍ତ କରିଥିଲେ ତାଙ୍କୁ ସେଠାକାର ପାର୍ଲିଆମେଣ୍ଟାରିଆନ୍ ମାନେ ମଧ୍ୟ ମଣିପୁର ସମ୍ପର୍କରେ ପ୍ରଶ୍ନ କରିଥିଲେ, ସେ ମଧ୍ୟ ଚୁପ୍ ରହିଥିଲେ। କିନ୍ତୁ ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଯେଭଳି ଭାବରେ ଯୌନ ନିର୍ଯାତନା ଦିଆଯାଇଛି, ଯୌନ ହିଂସା ଦିଆଯାଇଛି, ଭାଇରାଲ ହେଲା ପରେ ମୋଦି ତାଙ୍କର ନିରବତା ଭାଙ୍ଗିଛନ୍ତି ଏବଂ ପ୍ରଶ୍ନ କରିଛନ୍ତି ଯେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆଇନ ପ୍ରତି ଦୃଷ୍ଟି ରଖନ୍ତୁ। ବିଶେଷ କରି ଛତିଶଗଡ଼ ଏବଂ ରାଜସ୍ଥାନକୁ ମଧ୍ୟ ତା ଦେହରେ ଯୋଡ଼ିଛନ୍ତି, ରାଜନୀତି କରୁଛନ୍ତି ନରେନ୍ଦ୍ର ମୋଦି। ତେଣୁ ମଣିପୁର କଥାକୁ ଡାଇରେକ୍ଟ କରିବା କଥା, ସମାଧାନ କରିବା କଥା, ସେ ସମ୍ପର୍କରେ ନ କହି ସେ ବୁଲେଇ ଚୁଲେଇ କଥାବାର୍ତ୍ତା କରୁଛନ୍ତି ବିଜେପି ସରକାର। ଆପଣ ଜାଣି ରଖିବା ଦରକାର, ମଣିପୁରରେ ବିଜେପି ରହିଛି, କେନ୍ଦ୍ରରେ ବିଜେପି ରହିଛି। ଅମିତ ଶାହ ଗୃହମନ୍ତ୍ରୀ କହୁଥିଲେ ଯେଉଁଠି ବିଜେପି ରହିବ ସେଠି ଦଙ୍ଗା ହୁଏ ନା। ମଣିପୁରରେ ଦୀର୍ଘ ଚାରି ମାସ ଧରି କ'ଣ ହେଉଛି? ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ, ଘରୋଇ ମନ୍ତ୍ରୀଙ୍କୁ, କେନ୍ଦ୍ର ଘରୋଇ ଗୃହମନ୍ତ୍ରୀଙ୍କୁ ଏ ପ୍ରଶ୍ନ। ପ୍ରଥମରେ ମୋ ଦାବି ହେଉଛି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କେନ୍ଦ୍ରର ଇସ୍ତଫା ଦିଅନ୍ତୁ, ଏବଂ ସରକାର ଯେଉଁ ଇସ୍ତଫା ଦାବି କରିଥିଲେ, ରିଜାଇନ୍ କରିଥିଲେ ମଧ୍ୟ ମଣିପୁର ସରକାର ଚକ୍ରାନ୍ତ କରିକି ତାଙ୍କ ଇସ୍ତଫା ପତ୍ରକୁ ଫାଡ଼ିକିରି ବିଜେପିର କର୍ମୀମାନେ ତାଙ୍କୁ ରଖିଛନ୍ତି। ତୁରନ୍ତ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଦରକାର ଏବଂ ଯେଉଁ ଦୋଷୀମାନେ ଅଛନ୍ତି ଧରିବା ଦରକାର। ଏବଂ ଆଉ ଗୋଟେ ଦାବି ଆମକୁ, ଯେଉଁ ସୁପ୍ରିମକୋର୍ଟ ମଧ୍ୟ ଲେଡ଼ି ଫେମିନିଷ୍ଟ ଲୟର୍ସମାନଙ୍କୁ ନେଇକରି ତଦନ୍ତ ହେବା ଦରକାର। ଦୀର୍ଘ ଚାରି ମାସ ଧରିକିରି ମଣିପୁର ପୋଲିସ ସେଠି କ'ଣ କରୁଥିଲା ତା'ର ତଦନ୍ତ ହେବା ଦରକାର। ଏ ଦାବି ତୁରନ୍ତ ପାର୍ଲାମେଣ୍ଟରେ ଆଲୋଚନା ହେବା ଦରକାର। ପାର୍ଲାମେଣ୍ଟରେ ଯେତେବେଳେ ବିରୋଧୀ ଦଳମାନେ ଆଲୋଚନା କରିବାକୁ ଚାହୁଁଛନ୍ତି, ମାନ୍ୟବର ଯେଉଁ ଭାଇସ୍ ଅଛନ୍ତି ଚେୟାରମ୍ୟାନ୍, ସେ ଆଲାଉ କରୁନାହାନ୍ତି, ଭାଙ୍ଗି ଦେଉଛନ୍ତି, କହୁଛନ୍ତି ସ୍ୱଳ୍ପ ସମୟ ଭିତରେ ମଣିପୁର କଥାକୁ ଆଲୋଚନା କରାଯିବ। ମଣିପୁର ଆଜି ଭାରତର ପ୍ରଶ୍ନ, ଆଜି ଲଜ୍ଜାର ପ୍ରଶ୍ନ, ସାରା ଦେଶର ପ୍ରଶ୍ନ, ତାକୁ ନେଇକି ବିଧିବଦ୍ଧ ଭାବେ ପାର୍ଲାମେଣ୍ଟରେ ଆଲୋଚନା ହେବା ଦରକାର ଏବଂ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଇସ୍ତଫା ଦେବା ଦରକାର। ଇଏ ହେଉଛି ଆମର ଦାବି। ନିଶ୍ଚୟ ମଣିପୁରରେ ଯାହା ଘଟିଗଲା ସାରା ଦେଶ ସ୍ତବ୍ଧ, କାରଣ ଆଜିର ସମାଜ ଏଥିରୁ କି ଶିକ୍ଷା ପାଉଛି? ଯେଉଁ ସବୁଠୁ ବଡ଼ ଆଉ ଦୁଃଖ ପରିତାପର ବିଷୟ, ଆଦିବାସୀ ମହିଳାଙ୍କୁ ରାସ୍ତାରେ ଯେଉଁପରି ଭାବରେ ଶହ ଶହ ଲୋକମାନଙ୍କ ମଧ୍ୟରେ ଏମିତି ଉଲଗ୍ନ ଅବସ୍ଥାରେ ନେଇକି ଯାଉଛନ୍ତି, ତା ଛଡ଼ା ସବୁଠାରୁ ବଡ଼ ଦୁଃଖ ପରିତାପର ବିଷୟ ହେଉଛି ସେମାନଙ୍କ ଭିତରେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଜଣେ ସୈନିକ, ଯିଏକି ତାଙ୍କର ପତ୍ନୀ ଅଛନ୍ତି। ତେଣୁ ଯିଏ ଦେଶକୁ ରକ୍ଷା କରୁଛି, ଯିଏ ସମାଜକୁ ରକ୍ଷା କରୁଛି, ସେମାନେ ଆଜିର ସମାଜରେ ସୁରକ୍ଷିତ ନୁହନ୍ତି। ଆମେ ଆହ୍ୱାନ ଦେଉଛୁ ସାରା ଦେଶବାସୀ, ସାରା ରାଜ୍ୟର ନାରୀ ସମାଜ ଆହ୍ୱାନ ଦେଉଛି, ଏଭଳି କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି, ଯେଉଁ ସରକାର ହୁଅନ୍ତୁ ଏବଂ ସେଠିକାର ଯେଉଁମାନେ ସମ୍ପୂର୍ଣ୍ଣ ମାତ୍ରାରେ ସିଧାସଳଖ ଏଥିରେ ଲିପ୍ତ ଅଛନ୍ତି, ଏବଂ କେନ୍ଦ୍ରରେ ଥିବା ମୋଦି ସରକାର, ଅମିତ ଶାହ ଗୃହମନ୍ତ୍ରୀ, ଏମାନେ ଇସ୍ତଫା ଦିଅନ୍ତୁ। କାରଣ ଏମାନେ ଯଦି ଗାଦିରେ ରହିବେ, ଆଜିର ନାରୀ କେବେ ବି ସୁରକ୍ଷା ପାଇପାରିବ ନାହିଁ।